ପିଲାମାନେ ପୂର୍ବରୁ ଆମ୍ଭେମାନେ ବଂଶୀଧର ସାମନ୍ତରାୟଙ୍କର ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧର 5 ଗୋଟି ଅନୁଚ୍ଛେଦର ଆଲୋଚନା କରିଥିଲେ। ଆଜି ଏହି ପ୍ରବନ୍ଧର 6ଠ ଅନୁଚ୍ଛେଦଟିକୁ ଆଲୋଚନା କରିବା। ଜୀବବିଜ୍ଞାନ ଆଲୋଚନାରେ ଆମ୍ଭେମାନେ ଦେଖୁଥାଇଁ ଯେ ଜୀବନ୍ତର ଶରୀର କେବଳ ବିଭିନ୍ନ ଜଡ଼ ଉପାଦାନରେ ଗଠିତ। ପୂର୍ବର ପଞ୍ଚଭୂତ ବର୍ତ୍ତମାନ ବିଶ୍ଳେଷଣ ପାଇଁ ଅଶେଷ ଉପାଦାନର ସମଷ୍ଟି ରୂପେ ନିରୂପିତ ହୋଇଅଛି। ଏହି ବିଭିନ୍ନ ଜଡ଼ ଉପାଦାନର ସମାବେଶ ସହ ଜୀବନ୍ତ ଶକ୍ତିର ବିକାଶ ଜୀବନ୍ତକୁ ସମ୍ଭବ କରିଅଛି। ଆମ୍ଭେମାନେ ଦେଖୁଥାଇଁ ଗେଙ୍ଗୁଟି ପଥରରେ ପାଣି ଢାଳିଲେ ତହିଁରୁ ଚୂନ, ଅଙ୍ଗାରକାମ୍ଳ ବାଷ୍ପ ଏବଂ ବିଶେଷ ଉତ୍ତାପ ବାହାରେ। ଏହି ଉତ୍ତାପ ଶକ୍ତିର ଏକ ଅବସ୍ଥା ମାତ୍ର। ଆମ୍ଭେମାନେ ଚୂନ ଓ ଅଙ୍ଗାରକାମ୍ଳ ବାଷ୍ପ ଏକତ୍ର କରି ଗେଙ୍ଗୁଟି ପଥର ପ୍ରସ୍ତୁତ କଲେ ତହିଁରେ ଶକ୍ତି ସଂଯୋଗର ପ୍ରୟୋଜନ। ବିଭିନ୍ନ ପଦାର୍ଥରେ ଶକ୍ତିର ସଂଯୋଗ ବା ବିଯୋଗରେ ଆମ୍ଭେମାନେ ଦେଖୁଥାଇଁ ଯେ ପଦାର୍ଥ ଗୁଡ଼ିକ ବିଭିନ୍ନ ଅବସ୍ଥା ପ୍ରାପ୍ତ ହୋଇଥାଏ। ସେହିପରି ବିଭିନ୍ନ ଜାତୀୟ ଉପାଦାନର ସମ୍ମିଶ୍ରଣ ସହିତ ଜୀବନ୍ତ ଶକ୍ତିର ସଂଯୋଗ ହେଲେ ଜୀବନ୍ତ ପଦାର୍ଥ ସମ୍ଭବ ହୋଇଥାଏ। ତେବେ ସେହି ଜୀବନ୍ତ ଶକ୍ତି ଜଡ଼ ମଧ୍ୟରେ ସଂଯୋଗ ବିଯୋଗ କରୁଥିବା ଶକ୍ତି କିମ୍ବା ତାଠାରୁ ସମ୍ପୂର୍ଣ୍ଣ ପୃଥକ୍ ତାହା ଏପର୍ଯ୍ୟନ୍ତ ସ୍ଥିରୀକୃତ ହୋଇନାହିଁ। ସମ୍ଭବତଃ ସେହି ଜୀବନ୍ତ ଶକ୍ତି ପ୍ରବହମାନ ଶକ୍ତି ବା କାଇନେଟିକ୍ ଏନର୍ଜି ଏବଂ ପ୍ରଚ୍ଛନ୍ନ ଶକ୍ତି ବା ପୋଟେନ୍ସିଆଲ ଏନର୍ଜି ଭଳି ଶକ୍ତିର ଏକତମ ଅବସ୍ଥା କିମ୍ବା ପ୍ରବହମାନ ଶକ୍ତିର ଅନ୍ତର୍ଗତ ଆଲୋକ ଉତ୍ତାପ ଯେପରି ପ୍ରବହମାନ ଶକ୍ତିର ଏକ ଅବସ୍ଥା, ସେହିପରି ଜୀବନ ଶକ୍ତି ପ୍ରବହମାନ ଶକ୍ତିର ଏକତମ ଅବସ୍ଥା ହୋଇପାରେ। ତେବେ ସେ ଯାହା ହେଉ ଜୀବନ ଏକ ଶକ୍ତିର ଅବସ୍ଥା ବିଶେଷ ମାତ୍ର। ପିଲାମାନେ ଭାରତୀୟ ଦର୍ଶନଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ହୋଇଛି ଯେ ଏ ବିଶ୍ୱ ବ୍ରହ୍ମାଣ୍ଡ 5 ଗୋଟି ଉପାଦାନରେ ରଚିତ ହୋଇଛନ୍ତି। ଅର୍ଥାତ୍ ବ୍ରହ୍ମାଣ୍ଡ 5 ଗୋଟି ଉପାଦାନର ସମଷ୍ଟି ମାତ୍ର। ଯେପରିକି ଭାଗବତରେ ବର୍ଣ୍ଣନା କରାଯାଇଛି ଯେ ଭଗବାନ ଏ ବ୍ରହ୍ମାଣ୍ଡକୁ ରଚନା କରିଛନ୍ତି ପଞ୍ଚଭୂତର ସହାୟତାରେ। ପଞ୍ଚଭୂତ କହିଲେ କ୍ଷିତି, ଅପ, ତେଜ, ମରୁତ, ବ୍ୟୋମ ବା ମାଟି, ପାଣି, ଆଲୋକ, ଆକାଶ ଏବଂ ବାୟୁକୁ ବୁଝାଏ। ଭାଗବତ ଶାସ୍ତ୍ର କହନ୍ତି ବ୍ରହ୍ମାଣ୍ଡ ରଚି ପଞ୍ଚଭୂତେ ଆପେ ରହିଲା ମଧ୍ୟଗତେ। ଅର୍ଥାତ୍ ଭଗବାନ ବ୍ରହ୍ମାଣ୍ଡକୁ ପଞ୍ଚଭୂତରେ ନିର୍ମିତ କରି ନିଜେ ମଧ୍ୟ ତାହା ଭିତରେ ରହିଛନ୍ତି। ଆଦି ଅନନ୍ତ ଦେବ ହରି ପଶେ ପୁରୁଷ ନାମ ଧରି। ଅର୍ଥାତ୍ ପ୍ରତିଟି ଜୀବନ୍ତ ପ୍ରାଣୀ ଭିତରେ ସ୍ୱୟଂ ପରମାତ୍ମା ବିଦ୍ୟମାନ ଅଟନ୍ତି ଆତ୍ମା ଭାବରେ। ତିନି ଭୁବନ ଦେହେ ଧରେ ସୃଷ୍ଟି ପାଳନ ଅନ୍ତ କରେ। ଭଗବାନ ନିଜ ଶରୀରରେ 3 ଭୁବନ ଅର୍ଥାତ୍ ସ୍ୱର୍ଗ, ମର୍ତ୍ତ, ପାତାଳ 3 ଭୁବନକୁ ଧାରଣ କରିଛନ୍ତି ଏବଂ ପରିଶେଷରେ ସେ ମଧ୍ୟ ଏ ସମସ୍ତର ଅନ୍ତ କରୁଛନ୍ତି ବା ତାକୁ ସମ୍ପୂର୍ଣ୍ଣ ରୂପେ ଲୟ କରୁଛନ୍ତି। ତେଣୁ ଏହି କଥା ସବୁ ବର୍ଣ୍ଣନା କରାଯାଇଛି। ଜୀବନ୍ତ ଶରୀର ଜଡ଼ ଉପାଦାନରେ ଗଠିତ। ପୂର୍ବର ପଞ୍ଚଭୂତ ଅର୍ଥାତ୍ ମାଟି, ପାଣି, ଆଲୋକ, ଆକାଶ, ବାୟୁ ଏସବୁର ବର୍ତ୍ତମାନ ବିଶ୍ଳେଷଣ ପାଇଁ ଅଶେଷ ଉପାଦାନର ସମଷ୍ଟି ରୂପେ ନିରୂପିତ ହେଉଅଛି। ପିଲାମାନେ ମାଟି କଥା ବିଚାର କରାଯାଉ।
ମାଟିରେ ନାନା ପ୍ରକାରର ଧାତବ ପଦାର୍ଥ ସମ୍ମିଶ୍ରିତ ହୋଇ ରହିଛି। ସେହିଭଳି ଭାବରେ ଜଳରେ ମଧ୍ୟ ଅମ୍ଳଜାନ ଉଦଜାନ ରହିଛି, କାହିଁକିନା ଜଳର ଅଣୁରେ ଅମ୍ଳଜାନ ଉଦଜାନ ରହିଛି ବୋଲି ବିଜ୍ଞାନ ପ୍ରମାଣ କରୁଛି। ସେହିଭଳି ଆଲୋକ ଯେଉଁ ଉପାଦାନଟି ପଞ୍ଚଭୂତ ମଧ୍ୟରୁ, ଆଲୋକରେ କ'ଣ ରହୁଛି ନା ନାନା ପ୍ରକାର ରଶ୍ମିର ସମାହାର ହେଉଛି ଆଲୋକ। ସେହିଭଳି ବାୟୁ କଥା ବିଚାର କରାଯାଉ, ବାୟୁରେ ମଧ୍ୟ ନାନା ପ୍ରକାର ଗ୍ୟାସର ସମାହାର ଘଟିଛି ଏବଂ ଆକାଶ, ଏହା ହେଉଛି ଶୂନ୍ୟ ତତ୍ତ୍ୱର ବିଶ୍ଳେଷଣକୁ ବୁଝାଇବ। ତେଣୁ ପଞ୍ଚଭୂତର ବର୍ତ୍ତମାନ ବିଶ୍ଳେଷଣ ପାଇଁ ଏହି ସବୁ ଉପାଦାନ ଗୁଡ଼ିକୁ ବିଚାରକୁ ବୈଜ୍ଞାନିକମାନେ ନେଉଛନ୍ତି। ଜଡ଼ ଉପାଦାନର ସମାବେଶ ସହ ଜୀବନ୍ତ ଶକ୍ତିର ବିକାଶ ଜୀବନ୍ତକୁ ସମ୍ଭବ କରିଛି। ଜଡ଼ ବସ୍ତୁ ଭିତରେ ପ୍ରଚ୍ଛନ୍ନରେ ଶକ୍ତି ଠୁଳ ହୋଇ ରହିଛି। ଯେପରି ଗେଙ୍ଗୁଟି ପଥରରେ ପାଣି ଢାଳିଲେ ତହିଁରୁ ଚୂନ ଅଙ୍ଗାରକାମ୍ଳ ବାଷ୍ପ ନିର୍ଗତ ହୁଏ। ଯଦି ଆମେ ଚୂନ ଓ ଅଙ୍ଗାରକାମ୍ଳ ବାଷ୍ପ ଏକତ୍ର କରି ଗେଙ୍ଗୁଟି ପଥର ସୃଷ୍ଟି କରିବା, ତେବେ ତହିଁରେ ଶକ୍ତିର ସଂଯୋଗ କରିବା ଆବଶ୍ୟକ ହେବ। ବିଭିନ୍ନ ପଦାର୍ଥରେ ଶକ୍ତିର ସଂଯୋଗ ଓ ବିଯୋଗ ବଳରେ ପଦାର୍ଥ ଗୁଡ଼ିକ ବିଭିନ୍ନ ଅବସ୍ଥା ପ୍ରାପ୍ତ ହୁଅନ୍ତି। ସେହିପରି ବିଭିନ୍ନ ଜାତୀୟ ଉପାଦାନର ସମ୍ମିଶ୍ରଣ ସହିତ ଜୀବନ୍ତ ଶକ୍ତିର ସଂଯୋଗ ଘଟିଲେ ଜୀବନ୍ତ ପଦାର୍ଥ ସୃଷ୍ଟି ହୋଇପାରିବ। ଜୀବନ୍ତ ଶକ୍ତି ଜଡ଼ ମଧ୍ୟରେ ସଂଯୋଗ ବିଯୋଗ ଶକ୍ତି କିମ୍ବା ତାଠାରୁ ପୃଥକ୍ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସମ୍ଭବତଃ ଜୀବନ୍ତ ଶକ୍ତି ପ୍ରବହମାନ ଶକ୍ତି ବା କାଇନେଟିକ୍ ଏନର୍ଜି ଏବଂ ପ୍ରଚ୍ଛନ୍ନ ଶକ୍ତି ବା ପୋଟେନ୍ସିଆଲ ଏନର୍ଜି ଭଳି ଶକ୍ତିର ଏକତମ ଅବସ୍ଥା ହୋଇପାରେ ବୋଲି ବୈଜ୍ଞାନିକମାନେ ବିଶ୍ୱାସ କରୁଛନ୍ତି। ତେଣୁ ଜୀବନୀ ଶକ୍ତି ପ୍ରବହମାନ ଶକ୍ତିର ଏକ ଅବସ୍ଥା ହୋଇପାରେ। ତେବେ ଯାହା ହେଉ, ଜୀବନ ଏକ ଶକ୍ତିର ଅବସ୍ଥା ବିଶେଷ ବୋଲି ବର୍ତ୍ତମାନ ବୈଜ୍ଞାନିକମାନେ ବିଚାର କରୁଛନ୍ତି। ପିଲାମାନେ, ଆଜିର ଏ ଅନୁଚ୍ଛେଦର ଆଲୋଚନା ଆମେମାନେ କଲେ। ତୁମ୍ଭେମାନେ ମନ ଦେଇ ଅନୁଚ୍ଛେଦଟିକୁ ପୁନର୍ପଠନ କରିବ, ତାକୁ ମନନ କରିବ ଏବଂ ଏହାପରେ ତୁମମାନଙ୍କ ପାଇଁ ମଧ୍ୟ ଆମେ ପ୍ରଶ୍ନ ପ୍ରସ୍ତୁତ କରିବୁ, ଯାହାର କି ତୁମେମାନେ ଉତ୍ତର ଦେବ କିମ୍ବା ସନ୍ଧ୍ୟାସ୍ଥଳେ ଗୁରୁଜୀ ଗୁରୁମାଙ୍କ ଠାରୁ ସେଗୁଡ଼ିକୁ ସବୁ ବୁଝି ନେବ।